ହାତରେ ଏବେ ବାଟ ବଣା ବସୁଧା। କାଗଜ କଲମରେ ସୀମିତ ହେଲା ରାଜ୍ୟ ସରକାରଙ୍କ 150 କୋଟିର ବିକାଶ। ତେବେ ଏଠି ବଡ଼ ପ୍ରଶ୍ନ, ରାଜ୍ୟ ସରକାରଙ୍କ ବିକାଶ ଗଲା କୁଆଡ଼େ? ଜନସାଧାରଣଙ୍କ ପାନୀୟ ଜଳର ସୁବିଧା ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନାମାନ କରିଛନ୍ତି, କିନ୍ତୁ ଏହି ଯୋଜନାଗୁଡ଼ିକ କେତେ ଦୂର ଲୋକଙ୍କ କାମରେ ଆସୁଛି ମାଳିଗୁଡ଼ା ଗ୍ରାମର ଲୋକଙ୍କ ସମସ୍ୟାକୁ ଦେଖିଲେ ଅନୁମାନ କରିହେବ। ଏହି ଗ୍ରାମର ଲୋକେ ବିଶୁଦ୍ଧ ଜଳ ପାଇବା ପାଇଁ ବହୁତ ବର୍ଷ ହେଲା ସଂଘର୍ଷ କରି ଆସୁଛନ୍ତି। ଏହି ଗ୍ରାମରେ 150ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ବସବାସ କରନ୍ତି। ଏମାନଙ୍କ ପାଇଁ ଗ୍ରାମରେ ଗୋଟିଏ ବି ନଳକୂପ ନାହିଁ ଏବଂ ଗ୍ରାମବାସୀଙ୍କ ପାଇଁ ପଟାଙ୍ଗୀ ବ୍ଲକ ଦ୍ୱାରା ପାଇପଲାଇନ୍ ମଧ୍ୟରେ ପାନୀୟ ଜଳର ବ୍ୟବସ୍ଥା ରହିଛି, କିନ୍ତୁ ନଥିବା ସହ ସମାନ, କାରଣ ପାଇପଲାଇନ୍ ବନେଇବାର ମାତ୍ର 7 ଦିନ ପର୍ଯ୍ୟନ୍ତ ହିଁ ପାଣି ଆସୁଥିଲା, କିନ୍ତୁ ଆଉ ପାଣି ପାଇପ କାମ ମଧ୍ୟ କରୁନାହିଁ। ପାଇପଲାଇନ୍ରେ ଆସୁଥିଲା, ସେ ପାଇପଲାଇନ୍ର ପାଇପ ବି ଡୁପ୍ଲିକେଟ୍, ବାଟରେ ଘାଟରେ ସବୁ କଣା ହେଇଯାଇଛି। ପାଇପଲାଇନ୍ ହେଇକିନା 3 ମାସ ହେଇଗଲାଣି, 7 ଦିନ ଆଗ ପାଣି ଆସିଲା। କଣ୍ଟ୍ରାକ୍ଟର ମାନେ ସବୁ ପଇସା ପତ୍ର ଖାଇଦେଇ କୋଟି କୋଟି ଟଙ୍କା ଖାଇଦେଇକିନା ପାଣି ଆସୁନାହିଁ। ଆମ ସାହିରେ 150 ପରିବାର ଅଛୁ, ଗୋଟେ ବୋରିଂ ଅଛି, ପାଣି ତ ମିଳୁନାହିଁ। ସମସ୍ତେ ଯାଇ ଝଗଡ଼ା ଝାଟି ହେଉଛୁ, ପଟାଙ୍ଗୀରେ କହିଥିଲୁ କେ ବୁଝୁନାହାନ୍ତି। ସ୍ୱାଧୀନତାର ଏତେ ବର୍ଷ ପରେ ବି ପୁକାଲି ପଞ୍ଚାୟତର ମାଳିଗୁଡ଼ା ଗ୍ରାମରେ ପାନୀୟ ଜଳର ସୁବିଧା ନାହିଁ, ଯାହାଦ୍ୱାରା ଗ୍ରାମବାସୀ ପ୍ରତିଦିନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନକୁ ବାରମ୍ବାର ନିଜର ସମସ୍ୟା ଜଣାଇଲା ପରେ ମଧ୍ୟ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ନିର୍ବାଚନ ସମୟରେ ମାଳମାଳ ନେତାଙ୍କ ଲମ୍ବା ଲାଇନ୍ ଲମ୍ବି ଥାଏ, କିନ୍ତୁ ସମସ୍ୟା ଜଣାଇଲା ବେଳେ କିଏ ବି କର୍ଣ୍ଣପାତ କରନ୍ତି ନାହିଁ। ସେ 420 ଜଲାରି କରି ବିଲ୍ ଉଠାଇ ଖାଇଦେଲା, ପାଇପ୍ ଲାଇନ୍ ପାଣି ନାହିଁ, କିଛି ନାହିଁ, ଆମକୁ ମନିଚା ହଇରାଣ କରୁଛି। କହିଲେ ବୋଲେ ଆମର ସବୁ ହେଇଗଲା, ଆମେ କାହିଁକି ଦେବୁ? ଆମର କାମ କମ୍ପ୍ଲିଟ୍ ହେଇଗଲା, ଆମେ ଆସି କରିପାରିବୁ ନାହିଁ। ତେବେ ଦେଖିବାକୁ ବାକି ରହିଲା ଏହି ଖବର ପ୍ରସାରଣ ପରେ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗିବ ଏବଂ ମାଳିଗୁଡ଼ା ଗ୍ରାମବାସୀଙ୍କ ସମସ୍ୟା ଦୂର ହେବ। କୋରାପୁଟ ପଟାଙ୍ଗୀରୁ କୁନାଖରିଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।